ଇଣ୍ଡିଆନ୍ କ୍ରିକେଟ ଟିମ୍କୁ ବିଶ୍ୱର ସର୍ବଶ୍ରେଷ୍ଠ ଟିମ୍ ମାନୁଥିଲେ ଭିଡ଼ିଓ ପାଇଁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। କ୍ରିକେଟରେ ଏମିତି ଘଟଣା ସବୁ ଘଟେ, ଯାହା କେହି କେବେ କଳ୍ପନା ବି କରିନଥାନ୍ତି। ସେ ରେକର୍ଡ ହେଉ କିମ୍ବା କୌଣସି ଅପ୍ରୀତିକର ପରିସ୍ଥିତି କିମ୍ବା ଦୁର୍ଘଟଣା, ଏମିତି କିଛି ଘଟଣା ସବୁଦିନ ପାଇଁ ଇତିହାସ ହୋଇ ରହେ। କ୍ରିକେଟରେ ବଡ଼ ବଡ଼ ରେକର୍ଡ ତିଆରି ହୁଏ ଆଉ ଭାଙ୍ଗେ, କିନ୍ତୁ ଏମିତି କିଛି ଘଟଣା ଯାହାକି ସମସ୍ତଙ୍କୁ କନ୍ଦାଇ ଦେଇଥାଏ। ପଡ଼ିଆ ଭିତରେ କ୍ରିକେଟ ଖେଳୁଥିବା ବେଳେ ଖେଳାଳିଙ୍କ ମୃତ୍ୟୁ ସମସ୍ତଙ୍କୁ ସ୍ତବ୍ଧ କରିଦିଏ। ସାତ ଜଣ କ୍ରିକେଟର, ଯିଏକି କ୍ରିକେଟ ଖେଳୁଥିବା ବେଳେ ଚାଲିଯାଇଥିଲା ଜୀବନ। ଏମିତି କିଛି ଘଟଣା ଉପରେ ନଜର ପକାଇବା ଆସନ୍ତୁ। ୱାସିମ ରାଜା। ପାକିସ୍ତାନର ବାମହାତୀ ବ୍ୟାଟର ୱାସିମ ରାଜା 57 ଟେଷ୍ଟ ଏବଂ 54ଟି ଦିନିକିଆ ଖେଳିଥିଲେ। 2006 ମସିହାରେ ଇଂଲଣ୍ଡରେ କାଉଣ୍ଟି କ୍ରିକେଟ କ୍ଲବ ପାଇଁ ଖେଳୁଥିବା ସମୟରେ ହୃଦଘାତ ହେବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ଭାଇ ପୂର୍ବତନ କ୍ରିକେଟର ରମିଜ ରାଜା, ଯିଏକି ଏବେ କ୍ରିକେଟରେ ଭାଷ୍ୟକାର ଭାବେ କାର୍ଯ୍ୟ କରୁଛନ୍ତି। ଫିଲିପ୍ ହ୍ୟୁଜ୍। ଫିଲିପ୍ ହ୍ୟୁଜ୍ଙ୍କ ମୃତ୍ୟୁ ସମଗ୍ର କ୍ରିକେଟ ଜଗତକୁ ଥରାଇ ଦେଇଥିଲା। 2014 ନଭେମ୍ବରରେ ଏକ ମ୍ୟାଚ୍ ସମୟରେ ସିନ୍ ଆବୋଟଙ୍କ ଏକ ବଲ୍ ସିଧା ଫିଲିପଙ୍କ ବେକରେ ବାଜିଥିଲା। ସେଇଠାରେ ହିଁ ତଳେ ପଡ଼ିଯାଇଥିଲେ ସେ। ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ସେଠାରେ ତାଙ୍କୁ ବଞ୍ଚାଇବା ସମ୍ଭବପର ହୋଇନଥିଲା। 2 ଦିନ ଧରି ଚିକିତ୍ସା ଚାଲିଥିଲେ ବି ପ୍ରାଣ ହରାଇଥିଲେ ଫିଲିପ୍ ହ୍ୟୁଜ୍। ଇଂଲଣ୍ଡ କ୍ରିକେଟର ରିଚାର୍ଡ ବୁମଣ୍ଟ ଆଷ୍ଟଉଡ୍ ବ୍ୟାଙ୍କ କ୍ରିକେଟ କ୍ଲବ ବିପକ୍ଷରେ ପାଞ୍ଚଟି ୱିକେଟ୍ ନେଇଥିଲେ, କିନ୍ତୁ ଏହାପରେ ବୁମେଣ୍ଟ ହୃଦଘାତ ହୋଇଥିଲା ଏବଂ ସେ ପଡ଼ିଆରେ ପଡ଼ିଯାଇଥିଲେ। ତାଙ୍କୁ ବର୍ମିଂହାମର କୁଇନ୍ ଏଲିଜାବେଥ ହସ୍ପିଟାଲକୁ ନିଆଯାଇଥିଲା, ଯେଉଁଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରାଯାଇଥିଲା। ରମଣ ଲାମ୍ବା। 1986-89 ମଧ୍ୟରେ ଚାରୋଟି ଟେଷ୍ଟ ଏବଂ 32ଟି ଦିନିକିଆରେ ଭାରତୀୟ ଦଳର ପ୍ରତିନିଧିତ୍ୱ କରିଥିବା ରମଣ ଲାମ୍ବା ଢାକାରେ ଏକ କ୍ଲବ ମ୍ୟାଚ୍ ସମୟରେ ସ୍ଲିପ୍ ପଏଣ୍ଟରେ ଫିଲ୍ଡିଂ କରୁଥିବା ସମୟରେ ମୁଣ୍ଡରେ ଆଘାତ ଲାଗିଥିଲା। ସେ ହେଲମେଟ୍ ପିନ୍ଧି ନଥିଲେ। 3 ଦିନ କୋମାରେ ରହିବା ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଡାରିନ୍ ଲାଣ୍ଡା। ହ୍ୟୁଜ୍ଙ୍କ ମୃତ୍ୟୁର ଗୋଟିଏ ବର୍ଷ ପରେ ଦକ୍ଷିଣ ଆଫ୍ରିକାର ୱିକେଟ୍ କିପର ବ୍ୟାଟର ଡାରିନ୍ ରାଣ୍ଡଲାଙ୍କ ସହିତ ସମାନ ଘଟଣା ଘଟିଥିଲା। 2013 ଅକ୍ଟୋବର 27ରେ ଏକ ପୁଲ୍ ସଟ୍ ମାରିବାକୁ ଚେଷ୍ଟା କରୁଥିବା ସମୟରେ ବଲ୍ ତାଙ୍କ ମୁଣ୍ଡରେ ବାଜିଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଇଆନ୍ ଫଲେ। ଇଂଲଣ୍ଡର ଘରୋଇ କ୍ରିକେଟର ଇଆନ୍ ଫଲେଙ୍କର ମଧ୍ୟ ପଡ଼ିଆରେ ମୃତ୍ୟୁ ହୋଇଥିଲା। 1993 ମସିହାରେ ହ୍ୱାଇଟ୍ ହେଭେନ୍ କ୍ରିକେଟ କ୍ଲବ ପାଇଁ ବ୍ୟାଟିଂ କରୁଥିବା ସମୟରେ ଫଲେଙ୍କ ଆଖି ତଳେ ଏକ ବଲ୍ ବାଜିଥିଲା। ତାଙ୍କୁ ଆଖି ଅସ୍ତ୍ରୋପଚାର ପାଇଁ ହସ୍ପିଟାଲକୁ ନିଆଯାଇଥିଲା। ନିଶ୍ଚେତକ ଦିଆଯିବା ପରେ ଫଲେଙ୍କ ହୃଦଘାତ ହୋଇଥିଲା। ତାଙ୍କୁ ବଞ୍ଚାଇବା ସମ୍ଭବପର ହୋଇନଥିଲା। ଜୁଲଫିକର ଭଟ୍ଟି। 2013 ମସିହାରେ ପାକିସ୍ତାନୀ କ୍ଲବ କ୍ରିକେଟର ଜୁଲଫିକର ଭଟ୍ଟିଙ୍କ ଶରୀରରେ ଏକ ବଲ୍ ବାଜିବାରୁ ତାଙ୍କ ମୃତ୍ୟୁ ଘଟିଥିଲା। ତାଙ୍କୁ ମାତ୍ର 22 ବର୍ଷ ବୟସ ହୋଇଥିଲା। ଏକ ପୁଲ୍ ସଟ୍ ଖେଳିବାକୁ ଚେଷ୍ଟା କରିଥିବା ସମୟରେ ସେ ବିଫଳ ହୋଇଥିଲେ ଏବଂ ତାଙ୍କ ଛାତିରେ ବଲ୍ ବାଜିବାରୁ ତାଙ୍କୁ ତୁରନ୍ତ ହସ୍ପିଟାଲରୁ ନିଆଯାଇଥିଲା, କିନ୍ତୁ ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରାଯାଇଥିଲା। ଇଣ୍ଡିଆନ୍ କ୍ରିକେଟ ଟିମ୍କୁ ବିଶ୍ୱର ସର୍ବଶ୍ରେଷ୍ଠ ଟିମ୍ ମାନୁଥିଲେ ଭିଡ଼ିଓ ପାଇଁ ଲାଇକ୍